ଏବେ କୋଉଠି କଳେଇ ଦେଲୁ ବି ଅଭଦ୍ର ଚାଲି ନସିକି ପୁଣି କଥା କହୁଛୁ ମାନିବାକୁ ପଡ଼ିବ ମାନିବାକୁ ପଡ଼ିବ ତ ଯନ୍ତ୍ରକୁ ମାନେ କ'ଣ କହୁଛ ତମେ ଖାଣ୍ଟି ଓଡ଼ିଆରେ କହିବାକୁ ଗଲେ କୋରୋନା ଭ୍ୟାକ୍ସିନ୍ ନେଲା ଭଳିଆ ମୋତେ ଲାଗିଲା ଯାହା କହୁଛ ସିଧା ସିଧା କୁହ ଓ କୋଉଠି ପୁରେଇ ଦେଲୁ ବି ମୋ ଅସୁସ୍ଥାଙ୍କ ଶରୀରଟା ଖାଲି କପିଲାଣି ମୁଁ ତମର ଇଞ୍ଜେକ୍ସନ ସଜାଡ଼ି ସଜାଡ଼ି ଆସୁଥିଲି ତମେ କାହିଁକି ମୋ ଦେହରେ ଧକ୍କା ହଉଥିଲ କି ନା ମାନିଲି ଛୁଟିଟା ଭାଙ୍ଗି ମୋ ପଛ ପଟିରେ ରହିଗଲାଟା କରିବି ତମେ ଏଠୁ ଯିବ ନା ମୁଁ ସବୁ ନର୍ସ ମାନଙ୍କୁ ଡାକିବି ସବୁ ନର୍ସ ମାନଙ୍କୁ କାହିଁକି ସବୁ ନର୍ସ ମାନେ ମିଶି ମୋ ଠାଇଁ ଗଳେଇବ ନା କଣ ଆଲୋ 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 ଏଇଟାକୁ ପ୍ରେମ ରୋଗ ହେଇଛି ନା କଣ ଏଇଠି ମ୍ୟାଡାମ ବିଶ୍ୱାସ କଲେ ଯଦି ସେ ରୋଗର ସିରପ କି ଟାବଲେଟ୍ ଅଛି ଯଦି ଟିକିଏ ଦିଅନ୍ତି ମୁଁ ପାଟିରେ ପକେଇ ଦିଅନ୍ତି ତମେ ଏଠୁ ଯିବ ନା ଦେଖିବ କଣ ଦେଖିବ ଦେଖିବା ପାଇଁ ବିଶ୍ୱାସ କରନ୍ତୁ ମୋର ଭାରି ଇଚ୍ଛା ଇଏ 9 ମାସ ହେଲା କୋରୋନା ଲକଡାଉନର ଜମା ଦେଖିନି ଯଦି ତମେ ଦେଖେଇବା ପାଇଁ ଚେଷ୍ଟା କରିବ ତମେ ବିଶ୍ୱାସ କର ଦେଖିବା ପାଇଁ ମୋର କାହିଁକି ତମେ କିଏ କି ମୁଁ କିଏ ଡିରେକ୍ଟର ଭଣ୍ଡରାଜ ବ୍ରହ୍ମା ତମ ଭଳି ଝିଅକୁ କେତେ ମୁଁ କରିଛି ମାନେ ହିରୋଇନ ତମେ ତାହେଲେ ସିରିଏଲ ଡିରେକ୍ଟର ସାର ଏଇଠି କଲି ମୋ ଷ୍ଟାଇଲ ମୋ ସ୍ମାଇଲ କଣ କିଛି ଜଣା ପଡ଼ୁନି ସବୁ ଜାଣିପାରୁଛି ସାର ସାର ମୁଁ କରି ସାରିଲିଣି ହଉ ମୁଁ ନେଇ ସାରିଲିଣି ତମର ଷ୍ଟାଇଲ ସ୍ମାଇଲ ସବୁ ଓକେ ଅଛି ଖାଲି ଆମ ମାନଙ୍କ ଭିତରେ ଟିକେ କମ୍ପ୍ରମାଇଜ ହେଇଗଲେ ରାତାରାତି ତମେ ସୁପରଷ୍ଟାର ସାର ସିରିଏଲରେ ହିରୋଇନ ହବା ପାଇଁ ମୁଁ ସବୁ କମ୍ପ୍ରମାଇଜ କରିବାକୁ ରାଜି ଅଛି ସାର ରାଜି ଅଛି ତାହେଲେ ତମେ ଆଗେ ଟିକେ ଦିଅ ଆଉ ଦେବି କଣ ଦେବି ମାନେ ଦି ଚାରିଟା ପୋଜ ଦିଅ ମୁଁ ନେଇ ସାରିଲା ପରେ ତମକୁ ଅନ୍ୟାନ୍ୟ ଚାନ୍ସ ସାର ହାପ ଦେବି ନା ଫୁଲ ଦେବି ଯାହା ଦବ କଥା ଦେଇଦିଅ ବିଶ୍ୱାସ କର ମୁଁ ନେବି ନେବି ବୋଲି ଭାବୁଥିଲି ଏ ପର୍ଯ୍ୟନ୍ତ ଲୋକ ପାଉନଥିଲି ସାର ମୁଁ ବି ଦେବି ଦେବି ବୋଲି ହଉଥିଲି ହେଲେ ଠିକ ଲୋକ ପାଉନଥିଲି ତାହେଲେ ପାଇଗଲ ତ ଠିକ ଅଛି ତମେ ଦିଅ ମୁଁ ଦି ଚାରିଟା ଖଣ୍ଡେ ନେଇଯାଏ ତାପରେ ଚେଷ୍ଟା କରିବି ତାହେଲେ ନିଅନ୍ତୁ ସାର କାମ କରୁଛି ଟିକେ ବୁଝିଲେ ମ୍ୟାଡାମ ହେଇଗଲା ଏଥର ଖୋଲନ୍ତୁ ଖୋଲିବି କଣ ଖୋଲିବି ଏ ଫୁଲ ଡ୍ରେସ୍ଟା ଖୋଲି ଗୋଟେ ହାଫ୍ ଜିନ୍ସ ପିନ୍ଧିକି ଆସନ୍ତୁ ଦୁଇ ଚାରିଟା ମୁଁ ସର୍ଟ ନେଇଯିବାର ସାର ଡ୍ରେସିଂ ରୁମ୍ ଫାଙ୍କା ଅଛି ଆସୁନାହାନ୍ତି ସେଇଠି ଖୋଲା ଖୋଲି ହବା ହେଲୋ ହ୍ୟାଲୋ ମୋ ହିରୋଇନ ସାର ମୋର ଚାଲିବ ଏବେ ଲଭ ସିନ୍ ଏଟା ରାତି ପାଇଲେ ହିରୋଇନ ହବ ଛଡ଼ା କି ମଡ଼ ଗନ୍ଧ ଭଳିଆ ଗନ୍ଧ ହଉଥିବେ ହେଇଟି ମ୍ୟାଡାମ ଇଏ ତମେ କଣ ଗାଧୋଉନ କି ନାଇଁ ସାର କଥା କଣ କି ଗୋଟେ ଡାଇରିଆ ପେସେଣ୍ଟ ଆସିଛି ମୁଁ ତାକୁ ନଈ ପଡି ଇଞ୍ଜେକ୍ସନ ଦଉଥିଲି ସେ ମତେ ଠେଲି ଦେଲା ମୁଁ ତଳେ ପଡିଗଲି ତାପରେ ସାର ଚର ଚର କରି 1.5 ଲିଟର ମୋ ଉପରେ ଢାଳି ଦେଲା ଦିଦି ଏ ଦିଦି ହେଇଟି ହେଇଟି ଦିଦି ଇଏ ତମ ମର୍ଡର ପେସେଣ୍ଟ ଆସିଲେଣି ତମେ ଆସ ମୁଁ ଏଇ ଗଛ ପାଖରେ ଅପେକ୍ଷା କରିଛି ତମେ ଆସିଲେ ମୁଁ ଆଉ ଯାହା ଦେବି ଯାଆନ୍ତୁ ସାର ପରେ ଦେଖା ହବ ଦିଦି ଦିଦି କି ଅଜବ ଲୋକ ତମେ ବେଡ୍ ଉପରେ ଉଠି ଆସିଲ କାହିଁକି ଦିଦି ମୁଁ ଆଉ ସମ୍ଭାଳି ପାରୁନି ମୋର ଅସମ୍ଭାଳ ହେଲାଣି କଣ ଦିଦି ମତେ ଟିକେ ଧର ଦିଦି ମୁଁ ଧରିବି ମତେ ଧର ଟିକେ ମୁଣ୍ଡ କାମ କରୁନି ମୁଁ ଧରିବି ହେ ମତେ ଟିକେ ଧର ଧର ଏ ଦିଦି ଦିଦି ଆସିଗଲା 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 କି ଶାନ୍ତି ଶାନ୍ତି ଲାଗିଲା ବେଡ ସାରା ବୁଡ଼େଇଲ ମୋ ଦେହ ସାରା ବୁଡ଼େଇଲ ପୁଣି ଆସିବେ ବାରଣ୍ଡାରେ ଯାଉ ଘରେ କାହାକୁ ଖବର ଦିଅ ସେ ଆସିବେ ବାରଣ୍ଡା ସଫା କରୁ ଝୁଲୁଛି ତାଲା ଝୁଲୁଛି ବୁଢ଼ୀଟା ମଲା ଦିନୁ ମୋ ଘରେ ତାଲା ଝୁଲୁଛି ଏ ଦିଦି ତମେ ନିଜର ହିସାବରେ ଟିକେ ସଫା କରିଦିଅ ଦିଦି ମୁଁ ସଫା କରିବି ଏ ଦିଦି ଦିଦି ଆଇଲା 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 ନାଇଁ ଦିଦି ମୁଁ ବେଶୀ କିଛି ଖାଇନି 1.5 କେଜି ଘୁଷୁରୀ ମାଂସ
ଗୋଟାଏ ପାଚିଲା ପଣସ ଖାଇଛି ଏତିକି ଖାଇଛ ଆଉ ବେଶୀ ଖାଇପାରିଲନି ଦିଦି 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 ଆଇଲା ଆଇଲା ଅସମ୍ଭାଳ ଆଇଲା ଭଗବାନ ଏ ଲୋକଟା ମାସକୁ ପାଞ୍ଚ ଥର ଡାଇରିଆ ମୁଁ ଆକୁ କ'ଣ ଟ୍ରିଟମେଣ୍ଟ କରିବି ମୁଁ ଜାଣିନି ହେ ଦିଦି ତମ ହାତରୁ ଇଞ୍ଜେକ୍ସନ ଆଉ ମତେ ଭାରି ବଢିଆ ଲାଗୁଛି ଆଚ୍ଛା ତମକୁ ଭଲ ଲାଗୁଛି ଦିଦି ଦିଦି ଏଇଟା ଖୋଲ ଖୋଲି ଖୋଲ ଖୋଲିଦେବି ଏଇଟାକୁ ଖୋଲ ଏଇଟା ତୁମ ହାତଟା ଟାଙ୍ଗିଛ ଖୋଲ ସାଲାଇନ୍ଟା ଲାଗିଛି ମୁଁ ଖୋଲିଦେବି ଖୋଲି ଦିଅ ଖୋଲି ଦିଅ ଖୋଲି ଦିଅ ଦିଦି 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 ହେ ଦିଦି ହେ ଦିଦି ତମ ହାତ ବାଜିଲେ ମୋ ଦେହ କାହିଁ ଭଲ ଲାଗୁଛି ତମ ହାତରେ କୋମଳ ଅଛି ମୁଁ ଜାଣିଛି ଭଲ ଲାଗୁଛି ଦିଦି ଗୋଟେ କଥା କହିବି ଗୋଟେ କଥା ତ ମୁଁ କହିବି କୁହ କୁହ କହିଲି ତମେ କାଳେ ଖରାପ ଭାବିବ ନା ନାଇଁ ଆରେ ବାବା କୁହ ମୁଁ କିଛି ଖରାପ ଭାବିବି ହେ ଦିଦି ତମ ହାତ ବାଜି ଦିଦି ମୋ ଦେହ ଭଲ ହେଇଯାଉଛି ତମେ ଗୋଟେ କାମ କରୁନା କ'ଣ ଆଜି ରାତିରେ ମୋ ଉପରେ ହାତ ଗୋଡ଼ ପକେଇ ଶୋଇଯାଉ ନା ମୋ ଦେହ ସମ୍ପୂର୍ଣ୍ଣ ଭଲ ହେଇଯିବ ଦିଦି ସେ କ'ଣ ଦିଦି ସେ କ'ଣ ପୁଣି କ'ଣ ଇଞ୍ଜେକ୍ସନ୍ ଦେବ ନା କ'ଣ ଏ ଦିଦି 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 ଆଉ ଇଞ୍ଜେକ୍ସନ୍ ଦିଅ ଦିଦି ମରିଯିବି ଦିଦି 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 ତାରା।